Hi, I'm Apurmanaka Anubha Sourya. Who has a chance to travel with the star? Hoga Apurmanaka Pulia Pai, Ranapur God. देखियो आपको भूली बे नहीं तरंग म्यूजिक रे हाय नमस्कार ट्रैवल विद स्टार आगो एपिसोड को आपन समस्त को करछु वेलकम आज ट्रैवलिंग करिवा तबे कहां सहित ट्रैवलिंग करिवा को स्टार रहिबे आज मो सहित कहां सहित तांकरोटे स्पेशल जगह माने फेवरेट जगह को बुलिए को जीव ऑफ कोर्स मु आपन समस्त को रखे से स्टार जणक बा तार की जणक हेले अनुभा शौर्य तो आज जीव अनुभा के घर को देखिवा से हमको आज को जगह बुले नउ चंती सहरिया जगह नउ चंती कि गांवलिया जगह नउ चंती तबे जोठी के भी जीव डेफिनेटली मोर एति कि जति कि जान छी बढ़िया जगह जीव बढ़िया से बुलाबुली करियो तबे ता पूर्व चलन जीव ग अनुभा के घर को चल Happy New Year. Happy New Year. Looking very beautiful. Thank you. Okay, so Bartman, Ajira plan quite a quite jibe. Mutam Ajura empty jaw and age of Jodi Tamitam of Pila than one of a game. Mujibella, yes. Gangu. Gangu. Jiba. Gar, Ronapur, Chalajo. Chalo. तोफा चांदनी रे जे बेला गुथिला तो देह गेरुआ रंग ओ तोफा चांदनी रे जे बेला गुथिला तो देह So, आमे वर्तमान आसी पहुंची आई छे माने तांको गां आमे जोडी जाऊ छे रणपुर नया गोडिया झियो अनुभा माने रणपुर माटी रा झियो अनुभा तांको गां केते बाट होइ छे से तो पी जारे बे सॉरी सॉरी मैं बहुत बढ़िया लउ छे एटू एटा हो छे सिक्को ता परे हो छे रणपुर रणपुर एटू 5 किलोमीटर सिक्कोटा मते जें लागु छे मु अछे एमते टोकियो सिक्को सेवळा जगह तो जहां भी हो एठी सिक्को गां रे ते सुंदर आखुरस त आखुरस पी के आमे जीवा रणपुर तो रणपुर रे आज बढ़िया से बुलाबुली करियो अनुहा को गां देखिवा गां माटी देखिवा केमती कसे खेडुतले बुलुतले पडिया रे कोन करथुले पोखरी रे कोन करथुले सब जगह बुलिया बुझबे तबे ता पूर्व टिक आखुरस चलो पियो देखा की आगो सरछ रेडी मोर सर बढ़िया सिक्कोरो टेस्ट पूरा एकदम बढ़िया अद्दा पड़ी छी दादरे नहीं ओ थैंक यू आप पीबो की ओटे ग्लास नहीं ओके सो फाइनली बर्तन लेट करिवानी बाहर जीवा रणपुर गाडरे बसो ओके नमस्कार आई नमस्कार मजा आई अश्विनी भाई चलो आई जीबो ना आगो आपण आसंतु हां से आमो घर आ जा आसंतु जीबा ये ओचंती आम घर लक्ष्मी माई माई नमस्कार भलो आसंदी हां भलो आपण हसटाई पूरा लक्ष्मी को भले बसिया कोइबे ना एमथि चाय पीबे ना चाय पी चाय मु पियु तमे चाय पियो ना फ्रूटी पीबे बा अरे चालू दाग बसिटे कथा करता हो जा हो जा बहुत भल लागिला माने बाटे असला लगु माने कोन दिन की गां परिवेशटा भारी मधुरता है जे जहा कहू पछे आज बहुत ही भल लागिला बट अनुभा तमे सतगुआ तमे गां को केते थरा आसो ओके मु आसे गां को बहुत आसे इनफैक्ट मोर गोटे जमती कहते विकेंड कि ब्रेक दरकार थे मोर डेस्टिनेशन हो गाँ अजा काले जमी आम शुणी हेडमास्टर थे ना हाँ हेडमास्टर थे आई हूँ
गृहिणी सुगृहिणी एवं माई मध्य सुगृहिणी अरे बा बहुत बढ़िया छोट बेल किसी मेमोरीज तुम मन अच्छे अनुभव बहुत मेमोरीज अच्छे मोर गाँव को लेकिन इनफैक्ट मुझे मानते रथजात्रा टाइम रे आसे तो मु गाँव रे रथ रे बसे मते मामू नहीं कि रथ उपरे बसे दियंती आ माने रथ बहुत समय टणा हेला पर्यंत मु रथ रे बसे कि देखु थाए सब जिनस माने जगन्नाथ रथ रे बसछि सुभद्रा रथ रे बसछि तो सेटा गोटे बहुत फंड मेमोरी मोर आबे जो भी गाँव को आसूची गोटे सब कंपेरिजन हो जाए कहीं केमती थिला आ धीरे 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 केमती गाँटा चेंज हो गाँव लुक एंड फिल चेंज हो रास्ता एत बढ़िया सांग तो ना बट जमी मोर मामू माई मो फैमिली मोपे सांग कहीं जिते बड़े भी गाँव को आसे मत पूरा लगे जे पूरा प्रिंसेस मैंने कौन खाइबू नहीं करी जहाँ दरकार मानने जहाँ दरकार सांगे सांगे आसिक हाजर मो पाखे आेहेतु मानने ये हिस्टोरिकली रिच आेतु अजा एत नलेज अच्छी आम गाँव विषय तो से मत चले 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 नहीं जाए कि सब देखे दिखते आ पचर हिस्ट्री कौन आम राजा वाश पचर हिस्ट्री कौन तो सी मत सब कहते तो मत बहुत इंटरेस्ट आज अजा दायित्व तांकर गोटिए बोली अलीअली सुंदरी नातुणी सहित आते आपण आज पूरा दिन आमको बुलेबे जहाँ हिस्टोरिकल प्लेस अच्छे सब देखेबे आज आपण को दायित्व टिके परिश्रम पई करिवे तो 100% ओके से तुमटु बेसी फिट जानछो तो देखियो आज तमे हालिया हे जो किंतु आज हालिया हेबे 100% काहेकि ना जो कोनदिन कि ओल्ड इज गोल्ड अजा इज गोल्ड तो गोल्ड अजांग को धरि आमे भारीबा ओके तो तीनटा छुट्टिया छुट्टिया हर के आस्ते केडी देडी नैथिला हां एडी किटे तीनटा संग आस्ते जे ए घरे बसी के खा मोर एक्चुअली मु भुवनेश्वर मो संग मानु धर के बे गांको पड़े अरे बा मामा बसी समस्त के खाए दे तीन चार दिन सांग साथ सब रही मजा मस्ती खेल हुए छुआ बेले केमती थिला अनुभा आई केते छोड़ी एड़ी रे रानी रे मुसा छुआ बलिया हां कहली एटा बहुत एम्बेरेसिंग है मैंने ऊपर मैं अभी भी छुआ तो 100% तो छुआ अभी भी छुआ सुना जियो सुना हम इंडस्ट्री रो भी छुआ डे सुना जियो गली जियो हमरो ओ सुना जियो खुशी ता मामा ठो दिगा ओ कांदी पकी भी मुकी ओ जी मां प्लीज नाले मोरे नाजरे मर जी बहुत भल लागला तो आज ही हमें टिके अजंगु नेकी जाउचू आपण माने मन दो करबेन तो ठीक है आज अजय को कोनेले भी हमें मन दो करे आसी बेटा देखियो कोन ओके का गो डाकलेनी बाबू आ दीदी के हाय करो नमस्कार हमारा गबरू जवान को जवान गबरू जवान गबरू जवान बस माने बहुत बढ़िया पाठ रे माने वेरी टैलेंटेड और कंप्यूटर गेम्स खाली ताको सिखे माने मु आसी बेले बेले ताटु ट्रेनिंग ने के कंप्यूटर गेम खाऊ न की बाबा ना भाभी जा दीदी बोलिया एमती रहियो दीदी बोलिया सेंतरी से को हो मारलो नि को खा पियो बिंदास रो टेंशन नि नि हैला हमें जाउचू जीवन बा अजय जीवा तो अजय बढ़िया हैला घरे वर्तमान एटा ए मंदिर नाटा रणपुर जगन्नाथ मंदिर अच्छा द्वितीय श्रीक्षेत्र केते थर आस्य त मानु बहुत थर मु एठी आसी रथ रे भी बसी छी एठी गोटे बहुत बड़ रथ यात्रा हुए अच्छा तो रथ रे भी बसी छी आ बहुत थर आसी मंदिर बहुत थर आस्य ये सब माने वर्ष को केते थर आसे ना मासु को केते थर आसे प्रति वर्ष दुई तीन थर जमा जो ये टाइम रे आसे मो रथ यात्रा टाइम रे आसो ठीक अछि त जीबा चलो अच्छा देखिया पई नॉर्मली एठी तो बहुत लोग आसुथबे रणपुर जगन्नाथ मंदिर एटा द्वितीय क्षेत्र कोंदी नै छ
ଆଚ୍ଛା ତମେ ମତେ ଗୋଟେ କଥା କୁହ ଅନୁଭା, ତମେ ଯେତେବେଳେ ଆଗରୁ ଛୋଟବେଳେ ଗାଁକୁ ଆସ, କ'ଣ ମନେ ଅଛି ଏଇ ରାଜବାସକୁ ନେଇ ମେମୋରି ତମର? ବହୁତ, ଏଥିପାଇଁ କାରଣ ଛୋଟବେଳୁ ହିଁ ହିଷ୍ଟ୍ରି ସହିତ ମତେ ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ଆମ ଗାଁଟା ଗୋଟେ ଏମିତିଆ ଜାଗା, ବ୍ରିଟିଶ ହିଷ୍ଟ୍ରି ବି ହଉ, ବ୍ରିଟିଶର୍ସ ଯେତେବେଳେ ଏଠି ଆସିଥିଲେ, ଏକ୍ଜାକ୍ଟଲି ବିଜଲ ଗେଟ୍ଙ୍କର ଡେଥ୍ ବି ଏଠି ହେଇଛି, ତ ଆମେ ସେ ଘରଟା ଯଦି ହବ ଗଲାବେଳେ ଦେଖିକି ଯିବା। ଆରେ ବା, ଇଂରେଜୀ ଡିକ୍ସନାରୀରେ ଏଭଳି ୱାର୍ଡ଼ ନଥିଲା। ଆଚ୍ଛା, ବେଜଲ ଗେଟ୍ ଶବ୍ଦର ଅର୍ଥ ହେଉଛି ଡିକ୍ସନାରୀରେ ଗୋଟେ ଅସ୍ତ୍ରଧାରୀ ଲୋକକୁ ଠେଙ୍ଗାରେ ପିଟିପିଟି ନିର୍ମମ ଭାବେ ପ୍ରହାର କରିବା, ହତ୍ୟା କରିବା, ତା ଅର୍ଥ ହେଉଛି ବେଜଲ ଗେଟ୍। ବେଜଲ ଗେଟ୍ କାହାର ୱାର୍ଡ଼ ଇ ଆର କଟି କାହା ନାଁ ନୁହେଁ, କାହା ନାଁ ନୁହେଁ, ଗୋଟେ ପଦବୀ ନୁହେଁ, ଏଇଟା କେବଳ ଗୋଟେ ଇ ୱାର୍ଡ଼ଟା ଅଛି ଡିକ୍ସନାରୀରେ ରଣପୁର ଦାନ, ଯେ ଗୋଟେ ଲୋକ ଗୋଟେ ଅସ୍ତ୍ର ଥିବା ଲୋକ ତା ପାଖରେ ବି ରିଭଲଭର୍ ଥିଲା ତା ଅଣ୍ଟାରେ, ତା ସତ୍ତ୍ୱେ ତାଙ୍କୁ ବାଡ଼ିରେ ଠେଙ୍ଗାରେ, ଯେଉଁ ଠେଙ୍ଗାଟା ବର୍ତ୍ତମାନ ବ୍ରିଟିଶ ମ୍ୟୁଜିୟମରେ ଥୁଆ ହେଇଛି, ଏଇଭଳି ଯିବା ନା ଏଇଭଳି ଆଉ ବହୁତ ରାଜା ମାନେ ମାନେ ଜଣକ ପରେ ଜଣେ ଏଠି ରାଜ କରିଛନ୍ତି। ଆମେ ତ ବ୍ରିଟିଶର୍ସଙ୍କ ଏରା ବିଷୟରେ କଥା ହଉଛେ, ବଟ୍ ମୁଁ ଯେତିକି ଜାଣିଛି ଯେତେବେଳେ ମୁଗଲ୍ସ ବି ଆସିନଥିଲେ ଇଣ୍ଡିଆକୁ, ତା ଆଗରୁ ବି ଏଇ ରାଜବାଟୀଟା ଅଛି, ତା ଆଗରୁ ବି ଏଠି ରାଜାଙ୍କର ବାସ ଅଛି। ତାପରେ ଆଉ ଆମେ ଟାଇମ୍ରେ ଏଠି ରାଜା କିଏ ଥିଲେ? ଅଜା ବ୍ରିଟିଶ ଥିଲେ କୃଷ୍ଣଚନ୍ଦ୍ର ରହିଲେ, କୃଷ୍ଣଚନ୍ଦ୍ର ନରେନ୍ଦ୍ର ଭାରତ। ଆଚ୍ଛା, ବହୁତ ଦିନ ପରେ ମୁଁ ଆଜି ଆକ୍ଚୁଆଲି ଆସିଛି ଏଇଠିକି, ଜଗନ୍ନାଥ ମନ୍ଦିର ଆସେ ପଳାଏ, ରାଜବାଟୀ ଭିତରକୁ ଆସେନି ବହୁତ ଟାଇମ୍, କିନ୍ତୁ ଆଜି ଆସିଛି। ବହୁତ ମାନେ ବହୁତ ହିଁ ପୁରୁଣା ମେମୋରି ମୋର, ଏଥିପାଇଁ ରିଫ୍ରେଶ୍ ହେଇଯାଉଛି। ଯିଏକି ଦଶହରା ଟାଇମ୍ରେ ଏକୋଇଶ ଦିନ ପାଇଁ ମାନେ ମାଳରୁ ଠାକୁର ଆସନ୍ତି, ଏକୋଇଶ ଦିନ ରହନ୍ତି ପର୍ବ ଘରେ, ଦଶହରା ପର୍ବରେ ସେ ପରା ନହେ ତାପରେ ଫେରିଯାଆନ୍ତି ମାଳକୁ। ଆଚ୍ଛା, ଏଇଟା ଗୋଟେ ଦେଖିବାକୁ ଯିବା। ହଁ, ରାଜାଙ୍କର ଦେୱାନ ଏଠି ବିଚାର କରୁଥିଲେ ଅପରାଧୀମାନଙ୍କର। ଆଚ୍ଛା, ଅପରାଧୀମାନଙ୍କ ପାଇଁ ରାଜସ୍ୱ କ'ଣ ଆଦାୟ ହେବ, ରାଜସ୍ୱ କେତେ କମାଟେ ଖର୍ଚ୍ଚ କରାଯିବ, ତାକୁ ଡେଭଲପମେଣ୍ଟ କାମ, ତାପରେ ଆପଣ ତାଙ୍କର ଇନକମ୍, ବିଭିନ୍ନ ସର୍ବରାକାରମାନଙ୍କଠୁ ଆଦାୟ କରୁଥିବା ଅର୍ଥ କର ଆକାରରେ ରାଜାଙ୍କ ଡିପୋଜିଟ୍ ହେବ ଏଇଠି, ଏବଂ ରାଜାଙ୍କର ଦେୱାନ ଏଇଟାକୁ ରଖିବେ ରାଜାଙ୍କର ରାଜକୋଷରେ, ଏବଂ ସେଇଟା କେଉଁ କେଉଁ ବାଟରେ କେଉଁ ବିଦ୍ୟାରେ କେଉଁ ବାଟେ ଖର୍ଚ୍ଚ କରାଯିବ ସେ ସ୍ଥିର କରିବେ। ଏଠି ଫାଶୀ ହୁଏ ଲୋକଙ୍କୁ? ଲୋକଙ୍କୁ ଫାଶୀ ଶୁଣି ଥାଏ, ଶୁଣି ମାନେ ଗୋଟେ ସେ ଗୋଟେ ଗୋଜିଆ ଲୁହାଟେ ରଖାଯାଏ, ଲୋକ ଭୟଙ୍କର ଅପରାଧ କରିବ ତ ସେଥିରେ ବସାଇ ଦିଆଯାଏ, ସେଟା ଫୁଡ଼ି ଫୁଟିଯିବ, ଫୁଟି ମରିବ। ଆଉ ଏଇଠି ତୋପ ତୋପ ଫୋପ ବି ଥିଲା, ମୁଁ ଯେତେ ଦେଖିଥିଲି ଥିଲା ତୋପ କଢ଼ା ହେଇଛି, ତୋପା କଢ଼ା ହେଇଛି। ଆମର ପ୍ରତି ଦଶହରା ପର୍ବରେ ଏଠି ପାଞ୍ଚଟା ତୋପ ଫୁଟେ, ଦଶହରା ପର୍ବରେ ଏଇ ତୋପର ଶବ୍ଦଟା ଚାରିଆଡ଼କୁ ଇଏ ହୁଏ, ଦଶହରା ତୋପ ଏଇଟା ଗୋଟେ ଏଇ ଜାଗାର ଇଏ, ଏଇଟା ରାଜାଙ୍କ ହୁଏ ଟିକେ ଟିକେ ଦେଖିବା। ଅଜା ମତେ ଗୋଟେ କଥା କୁହନ୍ତୁ, ଅଜା ରଜାଙ୍କ ବାବଦରେ ବହୁତ କଥା କହିଲେ, କିନ୍ତୁ ଅଜା ନାତୁଣୀଙ୍କ ବାବଦରେ ଟିକେ କହିବା ଦରକାର। ନାତୁଣୀ ପିଲାଦିନୁ ପ୍ରଥମ ଆମ ଝିଅ ବୋଲି ଭାରି ଗେଲ ବର୍ଷ, ବହୁତ ଗେଲ ବର୍ଷ, ତାକୁ ଯଦି ବୋଧେ ମୋ ଭଉଣୀ ତଳେ ଥୋଇନି, ତା ମମି କଥା କହିବିନି, ମୋ ଭଉଣୀ ମାନେ ତା ଯିଏ ଜେଜେମା ସେ ତାକୁ ତଳେ ଥୋଇନି, ଆଉ ଭାରି ଭଲରେ ଗେଲାରେ ସେ ବଢ଼ୁଥିଲା। ବାପା ମଧ୍ୟ ଚାକିରି କରିଥିଲେ ସେତେବେଳେ ଆମର ସେକ୍ରେଟେରୀରେ ବାବା, ଆଉ ଗୋଟିଏ ପ୍ରଥମ ଝିଅ ବୋଲି ଯେତେ ଆଦର ସ୍ନେହ ଗେଲ ବର୍ଷର, ଆଉ ତାପରେ ଆମର ଜ୍ୱାଇଁ ଯେ ସେ ମସ୍କୋରେ ଥିଲେ ଇଞ୍ଜିନିୟର, କନଷ୍ଟ୍ରକ୍ଟିଂ ଇଞ୍ଜିନିୟର, ତେଣୁ ଜ୍ୱାଇଁ ଆଉ ଇଏ ଝିଅ ମାନେ ଭାଣଜୀ ଆଉ ମାନେ ଆମ ଭିଣେଇ ଜ୍ୱାଇଁ ତାଙ୍କର ଯେଉଁ ପ୍ରଥମ ସନ୍ତାନ, ତେଣୁ ସିଆକୁ ବହୁତ ଗେଲ ବିଦେଶ ବହୁତ ବୁଲିଛି। ଏବେ ବି ଲାଗୁଛି ଯେ ମାନେ ମତେ ଲାଗୁନି ମାନେ
ଯେଉଁ ଗୋଟେ ହିରୋଇନ୍ ଜିନିଷଟା ନଥାଏ ଏଇଠିକି ଆସିଲେ ମାନେ ମୋତେ ଲାଗେ ମୋର ଛୋଟ ଛୁଆଟେ ପୁରା ଛୋଟ ଛୁଆ ଭଳିଆ ଫିଲ୍ ହୁଏ ଆଣ୍ଡ ଏଇଠି ସେତିକି ଭଲ ପାଇବା ବି ମିଳେ ଆଉ ସମସ୍ତେ ମୋତେ ଛୋଟ ଛୁଆ ଭଳିଆ ମାନେ ଗେଲ ବି କରନ୍ତି ଗାଳି ବି ଦିଅନ୍ତି ତେଣୁ ମୋତେ ମାନେ ପୁରା ଯେଉଁ ମୁଁ କହିଲିନି ଷ୍ଟାର୍ଟିଂରେ ପିଲାଦିନ ମନେ ପଡ଼ିଯିବ ମୋତେ ଏଇଠି ସେଇ ଫିଲିଂ ଆସେ ଆଉ ମୁଁ ଯାଉଛି ସେ କୁକୁର ଛୁଆ ଗେଲ ଆଚ୍ଛା ଅଜା ମୋତେ ଆଉ ଗୋଟେ କଥା କୁହନ୍ତୁ ଇଏ କୁନିଟେ ହେଇଥିଲା ଏଠିକି ଆସୁଥାଏ କେମିତି ଥାଏ ମାନେ ବଦମାସିଆ ଥାଏ ନା ଚୁପଚାପିଆ ଥାଏ ସେ ଥାଏ କ'ଣ ଘଣ୍ଟା ଘଣ୍ଟି ଗୋଟେ କରେ ଏମିତି କଣ୍ଡେ ଫଣ୍ଡ ଦେଇ ଗୁଡ଼ିଆ କଣ୍ଡେ ଘଣ୍ଟା ଘଣ୍ଟି କରିବ ଆଉ ନଚଣିଆ ଜାଗା ଚଢ଼ିବ ଯେମିତି ସେ ପୁଣି ପଡ଼ିଯାଉଥିବ ପୁଣି ଉଠୁଥିବ ତେଣୁ ବଡ଼ ତା ସାହସ ଥିଲା ପିଲା ଯିଏ ଏବଂ ସେ ଭାଇ ଇଏ ମାନେ ଲାଜକୁରି ଅନ୍ୟ କାହା ପାଖକୁ ଯିବନି ନିଜ ଲୋକ ଛାଡ଼ିଦେଲେ ସେ ଜାଗା ନଚିନ୍ଥିବ ସେ ଆମକୁ ସେ ଆଦୌ ଜମା ଯିବନି ମୁଁ ଏଥିରେ ଗାଁକୁ ଆସେ ମୁଁ ଛୋଟବେଳେ ମାନେ ସକାଳୁ ଉଠିକି ବ୍ରଶ ଦାନ୍ତ କାଠି ଯାହା ବି ଥାଉ ଧରିକି ପାହାଡ଼ ଉପରକୁ ଯାଏ ମାନେ ଯିବା ତା ବାବା ମାମା ସିଏ ଏମାନେ ବି ଯାଆନ୍ତି ବର୍ଷା ଦିନ ପାହାଡ଼ ପାଇଁ ମେଘରେ ଢାଙ୍କି ହେଇଥିବ ଆଚ୍ଛା ତାକୁ ଭାରି ଭଲ ଲାଗେ ଦେଖିବାକୁ ଖୁସି ଲାଗେ ଆମର ଦାଦିଲି ଆପଣ ଆପଣ ଭାବିଥିଲେ କେତେବେଳେ ମାନେ ନାତୁଣୀ ହଁ ଠିକ୍ ଅଛି ଝିଅ ଆମର ନାୟିକା ଅଛି ଅଭିନେତ୍ରୀ ଅଛି ଝିଅ ଆମର ନାୟିକା ଅଭିନେତ୍ରୀ ହବ ବୋଲି ନାଇଁ ସେ ସିଲିକନରେ ପଡ଼ୁଥିଲା ମୁଁ ସେ ଯାଏଁ ଜାଣିନି ଯେ ଅଭିନୟ କଲା କିନ୍ତୁ ବେବି ସେ ଯାଇ ଯାଇକିରି ମାନେ ଆକୃଷ୍ଟ ହେଲା ଆଚ୍ଛା ଆଉ ତା'ର ବି ଟ୍ୟାଲେଣ୍ଟ ଥିଲା ଭଲ ଜଣେ କହିପାରିବନି ଯଦି ତାଙ୍କ ଟ୍ୟାଲେଣ୍ଟ ନଥିବ କଳା ଉପରେ ତା'ର ଇଏ ନଥିବ ଦକ୍ଷ ନଥିବ ସେ କେବେ କଳାକାର ହେଇପାରିବ ତେଣୁ ବୋଧେ ଏ ତା ଭିତରେ ଥିଲା ଯେଉଁ ଆମେ ଜାଣିପାରୁନଥିଲୁ ସୁପ୍ତ ଅବସ୍ଥାରେ ଥିଲା କିନ୍ତୁ ମମି ସାଙ୍ଗେ ଯାଇକିରି ଜାଗ୍ରତ ହେଇଗଲା ତା କଳା ଛୋଟବେଳେ ତାର କେଉଁ ଉପରେ ଇଣ୍ଟରେଷ୍ଟ ଥିଲା ଅନୁଭାର ଭଲ ପାହାଡ଼ ଚଢ଼ିବା ପାହାଡ଼ ଭଲ ଷ୍ଟୁଡେଣ୍ଟ ଭଲ ପାଠ ପଢ଼େ ତା ନହେଲେ ସେ ସିଲିକନରେ ଇଞ୍ଜିନିୟରିଂ କରିଥାନ୍ତା ତା'ପରେ ଆପଣ ଜାଣିଛନ୍ତି ଏଇ ଲାଇନ୍ରେ ଜଣେ ପ୍ରାୟ ଅଭିନେତ୍ରୀ ବହୁତ କ୍ୱାଲିଫିକେସନ୍ ନଥାଏ କିନ୍ତୁ କମ୍ ଥାଏ ତେଣୁ ସିଏ ପଢ଼ା ଆଉ ଅଭିନୟ ଦୁଇଟାକରେ ନଜର ମୁଁ ଯାଇ କରିବାରେ କହେ ବୋଲି ବେବି ତା ମମି କହେ ଶୁଣୁ ତା ଯାହା ପଢ଼ାଟାକୁ ଖରାପ କରିବୁ ସେ ଅଭିନୟ କରି କିଛି କଥା ନାହିଁ ଅଭିନୟଟା ଭଲ ଜିନିଷ ଗୋଟେ ଏ ମୁଁ ତାକୁ ଗୋଟେ ବେଶୀ ସପୋର୍ଟ ମୁଁ ଦେଇଛି ତା ମମି କେବଳ ସପୋର୍ଟ ବେଶୀ ମୁଁ ଦେଇଛି ଆଚ୍ଛା ଆମ ଘର ଜଣେ ଝିଅ ଏମିତି କଳାକାର ହେଇକି ବାହାରିବ ଆମେ ତ ଆଶା କରିନଥିଲୁ ବେବି ଯେତେବେଳେ ଚଳଚ୍ଚିତ୍ରକୁ ପ୍ରଥମେ ଗଲା ଅଦିନ ମେଘ ସେତେବେଳେ ସେ ଗଲା ଡବିଂ ପାଇଁ ମାଡ୍ରାସ ଗଲା ମୁଁ ସେ ଭାବିଲି ସେଦିନ ଷ୍ଟେସନ ତାକୁ ଛାଡ଼ିବାକୁ ଯାଇଥିଲି ଗୋଟେ ହଜ ମନେ ଅଛି ଯେ ଏ ପିଲା ଏମିତି ଏ ଲାଇନ୍ ହେଇଥିବ ଆମେ କେବେ ଆଶା କରିନଥିଲୁ ଭଲ ଗୀତ ବୋଲେ ସୁନ୍ଦର ମୁଁ ଜାଣିଛି ଭିକାରୀ ଭିକାରୀ ବଳ ଆସନ୍ତି ଅକ୍ଷୟ ମହାନ୍ତି ଆସନ୍ତି ଅନୁଭା ନାଇଁ ବହୁତ କ୍ୟାସେଟ୍ ତା'ର ଅଛି ଆଗେ ଅକ୍ଷୟ ମହାନ୍ତି ଆସନ୍ତି ବହୁତ ସମୟ ବସିବେ ବେବି ବେବି ବାହାରିଲୁ ଯିବା ଷ୍ଟୁଡ଼ିଓ ଯିବା କଲେଜ ଷ୍ଟୋର୍ ମୁଁ ଆଜି ବୁକ୍ କରିଛି ଆଜି ନହେଲେ ହେଇପାରିବନି ନା ମୁଁ ଆଜି ପ୍ରଶ୍ନ ନାହିଁ ତୁ ବାହାର ବାହାର ଜଲ୍ଦି ଭିକାରୀ ବଳ ଅକ୍ଷୟ ମହାନ୍ତି ପ୍ରଫୁଲ୍ଲ କର ମୁଁ ଦେଖିଛି ବହୁତ ଥର ସେ ଯାଏ ଆଗ ଗୀତ ଗୀତରୁ ସେ ଆସି କଳ ତା'ପରେ ଆଜି ଆର୍ଟିଷ୍ଟ ହେଇଛି ତା'ର ଫାର୍ଷ୍ଟ ଲାଇଫ୍ରେ ସଙ୍ଗ ଭଲ ସିଙ୍ଗର ତା'ର ଆପଣ ଶୁଣିଥିବେ ହିନ୍ଦୀ ହଉ ବା ଓଡ଼ିଆ ହଉ ସୁନ୍ଦର ଗାଏ ଚଳଚ୍ଚିତ୍ର ଗୀତ ହଉ ଭଜନ ହଉ କିମ୍ବା ଆଧୁନିକ ଗୀତ ହଉ ସେ ଭଲ ଆଗେ ଭଲ ମାନେ ଗାୟିକା ଥିଲା ଏବେ ନାତୁଣୀ ଆପଣଙ୍କର ଏତେ ସୁନ୍ଦର ଅଭିନେତ୍ରୀ ଭଲ ଅଭିନୟ କରୁଛି ଭଲ ପାଠ ପଢ଼ୁଛି କେତେ ଗର୍ବିତ ବର୍ତ୍ତମାନ ଗାଁରେ ଯେତେବେଳେ ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କ ଝିଅକୁ ନେଇ ନାତୁଣୀକୁ ନେଇ କେତେ ଖୁସି ଲାଗୁଛି ତାଙ୍କ ପରିଚୟରେ ଆମେ ମଧ୍ୟ ପରିଚୟ ପାଉଛୁ ତାଙ୍କ ଇଏ ହରିଶାରଙ୍କ ମାନେ ଭାଣିଜି ଏ ହରିଶାରଙ୍କ ନାତୁଣୀ ଏଇ ଯେଉଁଟା ପରିଚୟଟା ମିଳେ ଗୋଟେ ସେକେଣ୍ଡ କହିବାକୁ ଚାହିଁବି ଯେ ଅଜା ମୋର ହେଉଛନ୍ତି ଆମ ଗାଁରେ ବହୁତ ରେସ୍ପେକ୍ଟେଡ଼ କାରଣ ସିଏ ହେଉଛନ୍ତି ଏଠିକାର ହେଡ଼ମାଷ୍ଟର ଆଣ୍ଡ ସେଥିପାଇଁ କି ସମସ୍ତେ ବହୁତ ମାନନ୍ତି ମୁଁ ଯେତେବେଳେ ଏଇଠି ଆସେ ଯେ ମାନେ ମୋତେ ସେ ଯେଉଁ ରେସ୍ପେକ୍ଟଟା ମିଳେ କାହିଁକିନା ମୁଁ ଆସିଛି ହରିଶଙ୍କ ନାତୁଣୀ ତେଣୁ ଏବେ ଭଲ ଲାଗୁଛି ଯେତେବେଳେ ସିଏ କହୁଛନ୍ତି ଯେ ତାଙ୍କୁ ମୋ ପାଇଁ ଟିକେ ପରିଚୟ ମିଳୁଛି ମାନେ ବହୁତ ଗର୍ବିତ ମୁଁ ବୋଲି ଇଏ କେସେ ନା ଇଏ ଆମ ପୁଷ୍ପାପାଙ୍କ ମାମୁଁ ଇଏ ଇଏ କେସେ ନା ଅନୁଭାର ଅଜାସୀ ଆମ ଭାରି ଗର୍ବ ଲାଗେ ଭଲ ଲାଗେ ସାଧାରଣତଃ ଆମ ପରିବାରରେ ଚଳଚ୍ଚିତ୍ର ବା ଇଏ ଯୋଗୁଁ ତୁ କେହି ଜାଣିଛୁ ସଙ୍ଗୀତ ବା ଚଳଚ୍ଚିତ୍ର ଏଇ ବିଷୟରେ ଆମର କାହାର ସହିତ ଏତିକି ନଥିଲା ଆମର ସବୁ ଏକାଡେମିକ୍ସ ମୋ ଭଉଣୀର ସେ ଭଲ କଳାକାର ରଣପୁର ରାଜାଙ୍କର ରାସ ହେଉଥିଲା ରାସଯାତ୍ରା ମାନେ କୃଷ୍ଣଙ୍କର ଯେଉଁ ରାସ ଲୀଳା ମୋ ଭଉଣୀ ରାଧା ହୁଏ ଆଉ ଜଣେ ଅଛନ୍ତି ଆମର ଯିଏ ନିରଞ୍ଜନ ମିଶ୍ର ତାଙ୍କର ସ୍ତ୍ରୀ ତ୍ରିଳତମା ମିଶ୍ର ସିଏ ହୁଅନ୍ତି କୃଷ୍ଣ ଆରେ ବା ଏଠି କାଳୀ ଶବ୍ଦ ହୁଏ ସାପ ସପ୍ତପଣୀ କାଳୀ ତା'ପରେ ଠିଆ ହେଇକି କୃଷ୍ଣ ନାଚ କରିବେ କାଳୀ ଦଳନ କରିବେ ଏଇଠି ହୁଏ ରାଜାଙ୍କ ଇଏରେ ସେଥିରେ ମୋ ଭଉଣୀ ମଧ୍ୟ ଭଲ ହୁଏ କଳାକାର ଆଉ ତାକୁ ମାନେ ରାଧା ପାଇଁ କେବଳ ସେ ହିଁ ଫିଟ୍ରନ୍ କରେ ଆଉ କେହି ନଥିଲେ କହିବାକୁ ଗଲେ ଆମ ବ୍ଲଡ଼ରେ ଯେତିକି ଆକ୍ଟିଂ ଆସିଛି ମୋ ଭଉଣୀ ବିକଜ୍ ଅଫ୍ ମାମା ମାମାଠୁ ବେବି ବେବିଠୁ ମୁଁ ଗୋଟେ ଘରେ
ଯଦି ଜଣେ କି ଯାଏ ସମାଜରେ ପ୍ରତିଷ୍ଠା ହୁଏ ତା ଦେହରେ ମଧ୍ୟ ପରିବାର ଖୁସି ହୁଏ। ନିଶ୍ଚୟ ମାନେ ମଧ୍ୟ ଯଦି ପରିଚୟ ପାଇଛୁ ଆଜି ଭଳି ଆମକୁ ଗୋଟେ ସମ୍ମାନ ମିଳିଛି ଆମ ଭାଇ ଯୋଗୁଁ ନାତୁଣୀ ଯୋଗୁଁ ନାତୁଣୀ ଯୋଗୁଁ। ଆଚ୍ଛା ନାତୁଣୀ ରାଜ ମଧ୍ୟ ଗୋଟେ ଆମର ଭଲ ଇଞ୍ଜିନିୟର ମାନେ ଇଣ୍ଟରନ୍ୟାସନାଲ ଇଞ୍ଜିନିୟର ସିଏ ମସ୍କୋ ଇଣ୍ଡୋନେସିଆ ଫରେନ୍ କଣ୍ଟ୍ରିରେ ସେ ବୋଧେ ଡିଜାଇନ୍ ଦିଅନ୍ତି ଆମର ଯେକୌଣସି ଗୋଟେ କନଷ୍ଟ୍ରକ୍ଟିଭ ଡିପାର୍ଟମେଣ୍ଟରେ ସେ ବଡ଼ ଡିଜାଇନ୍ ଇଞ୍ଜିନିୟର ଡିଜାଇନ୍ ଯାହାଦ୍ୱାରା ସିଏ ତାଙ୍କ ବାପା ଯେଉଁ କଲେକ୍ଟର ଥିଲେ ଆମ ଭାଣିଜୀର ଶ୍ୱଶୁର ଭାଣିଜୀଙ୍କ ଶ୍ୱଶୁର ଭାଣିଜୀଙ୍କ ଶ୍ୱଶୁର ମୁଁ ଭାବୁଛି ଆପଣ ବି କନଫ୍ୟୁଜ୍ ହେଇଯିବେ ଆପଣଙ୍କୁ କ୍ଲିୟର କରନ୍ତୁ। ସିଏ ଯେଉଁ କହିଲେ ମୋ ମାମା ମାମାଙ୍କ ଠୁ ବେବି ବେବିଙ୍କ ଠୁ ମୁଁ ମାମା ମିନ୍ସ ତାଙ୍କ ମାମା ମାନେ ପୁଷ୍ପା ଆଣ୍ଟିଙ୍କ ମାମା ବେବି ମିନ୍ସ ପୁଷ୍ପା ଆଣ୍ଟି ପୁଷ୍ପା ଆଣ୍ଟିଙ୍କ ଝିଅ ମିନ୍ସ ଅନୁଭା ସୌର୍ଯ୍ୟ ଭାବୁଛି ବର୍ତ୍ତମାନ ମାନେ ମୁଁ ଭାବୁଛି ଏଇ ଯେଉଁ ଯେତେ ସବୁ ହିନ୍ଦୀ ପିକ୍ଚର କନଫ୍ୟୁଜନ୍ ଠୁ ବି ଇଏ ବେଶୀ ବର୍ତ୍ତମାନ ନେକ୍ସଟ ଯିବା ଚାଲ ମଜା ଯିବା ଠିକ୍ ଅଛି ବଟ୍ ବଢ଼ିଆ ଲାଗିଲା ଏ ଜାଗା। ଏଇଟା ଥିଲା ରାଜାଙ୍କର ରାଣୀ ମହଲ। ରାଜା ଆଉ ରାଣୀ ମହଲ ଭିତରେ ଗୋଟେ ଥିଲା ସ୍ୱତନ୍ତ୍ର ଚଲା ରାସ୍ତା ସିଡ଼ି ଉପରେ ଏଇଟା ଥିଲା ତାଙ୍କ ପୋଇଲି ମହଲ। ଓକେ ଏଇଟା ତାଙ୍କର ଥିଲା କ'ଣ ନା ତାଙ୍କ ସବୁ ଥିଲେ କ'ଣ ନା ପିଅନ ପୋଇଲି ମହଲ ମାନେ ଏଇଟା ଦାସୀ ମହଲ ବାକି ଏସବୁ ଥିଲା କ'ଣ ତାଙ୍କର ସବୁ ରାଜମାନଙ୍କର ତାଙ୍କ ଯେଉଁ ହଳିଆ ବୁଲିଆ ଚାକର ପୂଜାରୀ ଏଇମାନଙ୍କ ପାଇଁ ଏଇ ଘର କରା ଏଇ ଘର ଥିଲା। ଏବେ ବି ଏଠି ଲୋକ ରହୁଛନ୍ତି ଠିକ ଅଛି ଯିବା।